ଦହି ରୋହି ମାଛ ବନାଇବା ପାଇଁ ଏଠି ଦେଖିପାରୁଥିବେ କିଛି ରୋହି ମାଛକୁ ସେମି ଫ୍ରାଏ କରିକି ରଖାଯାଇଛି। ତ ଆପଣ ଦେଖିପାରୁଥିବେ କିଛି ରୋହି ମାଛ ଏଠି ସେମି ଫ୍ରାଏ ହେଇକି ଅଛି। ଜଷ୍ଟ ରୋହି ମାଛକୁ ପକାଯାଇଛି, ଏଠି ଖୋଲିକି ରଖାଯାଇଛି, ହାଲକା ଭଜାଯାଇଛି, ପୁରା ବେଶୀ ଭାଜିବାନି, ଜଷ୍ଟ ହାଲକା ସେମି ଫ୍ରାଏ କରିବା। ତ ଦେଖିପାରୁଥିବେ ମାଛ ପିସ୍ ଗୁଡ଼ାକ ବଡ଼ ବଡ଼ ପିସ୍ ଅଛି। ଆପଣ ଯଦି ଦହି ରୋହି ମାଛ କରିବାକୁ ଚାହୁଁଛନ୍ତି ତାହେଲେ ବଡ଼ ବଡ଼ ପିସ୍ ଆଣିଲେ ସେଇଟା ବହୁତ ଭଲ ଭାବରେ ଦେଖାଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଦେଖିପାରୁଥିବେ ଏଠି ଆମେ ତାକୁ ସେମି ଫ୍ରାଏ କରିକି ରଖିଦେବା। ତାପରେ ଏପଟେ ଦେଖୁଥିବେ ମା କ'ଣ କରିଛନ୍ତି ନା କିଛି କ'ଣ ଦେଖିପାରୁଥିବେ କିଛି ରସୁଣକୁ ଛଡ଼େଇକି ରଖିଛନ୍ତି ଆଉ ଦୁଇଟା ଶୁଖିଲା ଲଙ୍କା ରଖିଛନ୍ତି। ମାଆଙ୍କର ଦହି ମାଛ ହେଉଛି ବହୁତ ସ୍ପେଶାଲ ଡିସ୍। ତ ଦେଖିପାରୁଥିବେ ଏଇଠି ସୋରିଷ ଅଛି 3 ଚାମଚ, ଧଳା ସୋରିଷ 3 ଚାମଚ ଆଉ କଳା ସୋରିଷ 3 ଚାମଚ। ତ ଏଇଟା ହେଲା ଯେହେତୁ ଦହି ମାଛ ହେଉଛି, ଦହି ଝାଲ ହେଉଛି, ତ ସେଥିପାଇଁ ସୋରିଷ ନିହାତି ଭାବରେ ଦରକାର, ଯେଉଁଟାକି ତା'ର ମେନ୍ ଇନଗ୍ରେଡ଼ିଏଣ୍ଟସ୍। ତ ଆପଣ ଦେଖିପାରୁଥିବେ ଏଇ 4 ଜିନିଷ ତା'ର ମେନ୍ ଇନଗ୍ରେଡ଼ିଏଣ୍ଟସ୍। ତ ଏଇ 4 ଜିନିଷ ଆପଣ ଯେମିତି ହେଲେ ବି ଭୁଲିବେନି। ତ ମାଆଙ୍କ କହିବା କଥା ଯେ ଦହି ଇଲିଶି ପ୍ରୋସେସ୍ ଅଲଗା ଆଉ ଦହି ରୋହି ଝାଲର ପ୍ରୋସେସ୍ ଅଲଗା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମା କ'ଣ କରିଛନ୍ତି ନା ଯେତିକି କଳା ସୋରିଷ ଥିଲା ତାକୁ ପକାଇ ଦେଇଛନ୍ତି, ତାପରେ କିଛି ଧଳା ସୋରିଷ ଯାହା ସେ କାଢ଼ିକି ରଖିଥିଲେ ତାକୁ ପକାଇ ଦେଇଛନ୍ତି। ଏଇଠି ଦେଖୁଥିବେ ଦୁଇଟା ଶୁଖିଲା ଲଙ୍କା ଅଛି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଂ ଫାଷ୍ଟ କରିଦେବେ, ନହେଲେ ଛିଡ଼ିବନି। ତାପରେ ଆପଣ ରସୁଣ ଦେଇକି ପାଣି ଆଡ଼୍ କରିବେ। ତ ରସୁଣ ଦେଇକି ପାଣି ଆଡ଼୍ କରି ଗ୍ରାଇଣ୍ଡିଂ କରିଦେଲେ ଏବେ ଦେଖୁଥିବେ ଗୋଟେ କରେଇରେ କିଛି ଦହି ଅଛି, ଦହିକୁ ଭଲ ଭାବରେ ଫେଣ୍ଟେଇକି ରଖିବେ, କାରଣ ଦହିଟା ଫେଣ୍ଟେଇଲେ ହିଁ ଭଲ ଲାଗିବ, ଫେଣ୍ଟେଇ ଦେବେ। ଯଦି ଘର ଦହି ବି ୟୁଜ୍ କରିବେ କରିପାରିବେ। ତ ଏବେ ଆମେ କ'ଣ କରୁଛେ ନା ସେ ଯେଉଁ ମସଲା ଥିଲା ମାନେ ମା ଯେଉଁ ମସଲା ଗ୍ରାଇଣ୍ଡିଂ କରିଥିଲେ ସେ ମସଲାକୁ ମା ଦହିରେ ଆଡ଼୍ କରିଦେଇଛନ୍ତି। ଦେଖୁଥିବେ ତ ଦହିଟାକୁ ମୁଁ ଯେମିତି କହିଲି ଆପଣ ଯେକୌଣସି ଦହି ୟୁଜ୍ କରିପାରିବେ, ତାକୁ ଭଲ ଭାବରେ ଘାଣ୍ଟି ଦେଲେ ବହୁତ ଭଲ ହେବ। ତ ସେଥିରେ ମସଲା ଗୋଳା ଆଡ଼୍ କରିଦେଇଛନ୍ତି ମା, ଦେଖୁଥିବେ। ତ ମୁଁ ଯେମିତି କହିଲି ମାଆଙ୍କର ବହୁତ ସ୍ପେଶାଲ ଡିସ୍ ହେଉଛି, ସେ ମାଛ ବହୁତ ଭଲ ଭାବରେ ରାନ୍ଧନ୍ତି। ତ ଏବେ କ'ଣ କଲେ ନା ସେ ମସଲା ଯେଉଁ ପାଣି ଥିଲା ତାକୁ ଭଲ ଭାବରେ ଗୋଳେଇକି ସେ ମସଲା ପାଣିକୁ ସେଥିରେ ଦେଇଦେଲେ। ଏବେ ଆମେ ସେଥିରେ କ'ଣ କରିବା ନା ପ୍ରଥମେ ଲୁଣ ଆଡ଼୍ କରିବା। ତ ଲୁଣ ଯେଉଁ ଆମେ ଆଡ଼୍ କରିବା ଆପଣ ଦେଖିକି ଆଡ଼୍ କରିବେ, କାରଣ ଦହି କେତେ ଖଟା ଅଛି ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଫାଷ୍ଟ ଆମେ 2 ଚାମଚ ଲୁଣ ଆଡ଼୍ କରିଦେଇଛୁ, ତାପରେ ଦେଖିବୁ ଯଦି ଦରକାର ପଡ଼ିବ ତାପରେ ଆମେ ଲୁଣ ଆଡ଼୍ କରିବା। କାରଣ ଯେତେବେଳେ ଆପଣ ମାଛ ଭାଜିଥିବେ ସେଇଟା ମାଛକୁ ଭଲ ଭାବରେ ହଳଦୀ ଆଉ ଲୁଣରେ ଗୋଳେଇକି ଭାଜିଥିବେ, ତ ଦେଖି ଚାହିଁକି ଆପଣ ହଳଦୀ ଆଉ ଲୁଣ ଆଡ଼୍ କରିବେ। ଏବେ ଦେଖୁଥିବେ ମା କ'ଣ କରୁଛନ୍ତି ନା 1 ଚାମଚ ହଳଦୀ ଆଡ଼୍ କରିଛନ୍ତି, ଦେଖି ତାକୁ ଭଲ ଭାବରେ ଫେଣ୍ଟୁଛନ୍ତି, ଯେଉଁ ମସଲା ଦହି ଆଉ ହଳଦୀ ଲୁଣକୁ ଭଲ ଭାବରେ ଫେଣ୍ଟିବେ। କାରଣ ଯେମିତି ସବୁଯାକ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି ସବୁଗୁଡ଼ାକ ଭଲ ଭାବରେ ମିଶିଯିବ, ମିକ୍ସଅପ୍ ହେଇଯିବ। ଦେଖିପାରୁଥିବେ ମା ଏଥିରେ ଗୋଟେ ଯେଉଁଟାରେ ଭଲ ଭାବରେ ଫେଣ୍ଟାନ୍ତି ସେଇଥିରେ ଭଲ ଭାବରେ ଫେଣ୍ଟଉଛନ୍ତି, କାରଣ ଦେଲେ ଆଉ ତା ଭିତରେ ବବଲ୍ସ ରହିବନି। ତ ପାଣି ଦେବେ, କାରଣ ପାଣି ଦହି ମାଛଟା ଟିକେ ପାଣି ରହିଲେ, ଦହି ରୋହିଟା ଟିକେ ପାଣି ପାଣି ରହିଲେ ବହୁତ ଭଲ ଲାଗେ। ତ ପାଣି ଆଡ଼୍ କରିବେ, ଯଦି ଖଟା ନ ହେଇଥିବ ତାହେଲେ ଆଉ ଟିକେ ଅଧିକ ଦହି ଆଡ଼୍ କରିବେ। ତ ପାଣି ଦେଲେ କ'ଣ ହେବ ନା ପାଣିରେ ସେଇଟା ବସିବ। ତ ଦେଖୁଥିବେ ମା ଏଇଠି 2 ଚାମଚ ଚିନି ଆଡ଼୍ କରିଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ମା ସବୁ ଜିନିଷ ସେମ୍ ପ୍ରୋସେସ୍ରେ ବନାନ୍ତି, କିନ୍ତୁ କିଛି ଗୋଟେ ଜିନିଷ ଏମିତି ଆଡ଼୍ କରିଦେଇଥିବେ ଯେଉଁଟାକି ଟେଷ୍ଟକୁ ଆହୁରି ଏନହାନ୍ସ କରିବ। ତ ଯେମିତି ମୁଁ ଆପଣଙ୍କୁ କହିଲି ଦେଖନ୍ତୁ ସେ ଚିନି ପକାଇ ଦେଇଛନ୍ତି, ଏବେ ଚିନି ପକାଇଲା ପରେ ତାକୁ ପୁଣି ଭଲ ଭାବରେ ଫେଣ୍ଟୁଛନ୍ତି, କାରଣ ଏଇଟା ଦହି ମ୍ୟାରିନେଟ୍ ହେଇକି ରହିବ କିଛି ସମୟ ଦହି ଆଉ ମାଛ। ତ ମା ଯେତେବେଳେ ଫେଣ୍ଟିଲା ବେଳେ ତାଙ୍କୁ ସେଇଟା ବହଳିଆ ଲାଗିଲା, ଯେହେତୁ ମାଛ ପାଣିରେ ସିଝିବ ସେଥିପାଇଁ ପାଣି ଟିକେ ଅଧିକା ଦେବେ। ତ ଦେଖିପାରୁଥିବେ ଏବେ କ'ଣ କରିବା ନା ସବୁ ମାଛ ଯେଉଁ ପିସ୍ ସେମି ଫ୍ରାଏ ହେଇକି ଥିଲା ତାକୁ ସେ ପାଣିରେ ଆଡ଼୍ କରିଦେବା ଦହି ପାଣିରେ, କାରଣ ମ୍ୟାରିନେଟ୍ ଯେତେ ମ୍ୟାରିନେଟ୍ ହେବ ଯେତେ ଟାଇମ୍ ଟିକେ ବସିବ ସେ ଯେଉଁ ଦହି ମସଲା ପାଣି ଅଛି ସେଇଟା ମାଛ ଭିତରେ ଟିକେ ଭଲ ଭାବରେ ପଶିବ। ତ ଆକୁ ଆମେ ଏବେ ଛାଡ଼ିଦେବା 1/2 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ। ତ 2 କଞ୍ଚାଲଙ୍କା ବି ଆଡ଼୍ କରିଦେଲୁ। ଏଇଠି ଦେଖୁଥିବୁ କରେଇରେ ତେଲ ଗରମ କରି, ତ ଆମର 1/2 ଘଣ୍ଟାରୁ ଘଣ୍ଟେ ହେଇଗଲାଣି ମ୍ୟାରିନେଟ୍ ହେବା ପାଇଁ। ତ ଆମେ ସୋରିଷ ତେଲ ଦେଇକି ବନାଉଛୁ, କାରଣ ଏଠାରେ ସୋରିଷ ତେଲ ହେଉଛି ମେନ୍ ଜିନିଷ, ସୋରିଷ ତେଲ ହିଁ ଆପଣ ବନାଇବେ, ସୋରିଷ ତେଲ ୟୁଜ୍ କଲେ ବହୁତ ଭଲ ହେବ। ତ ଦେଖିପାରୁଥିବେ ଏଇଠି କ'ଣ ଅଛି ନା କିଛି ଭୃଷୁଙ୍ଗା ପତ୍ର ଅଛି, କିଛି କଳା ଜିରା ଅଛି, ପାନମୌରି ଅଛି ଆଉ ଜୁଆଣୀ ଅଛି। ତ ଏଇ 3 ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଏତେ ଦହି ମାଛ ଖାଇଥିବେ କିନ୍ତୁ ଏଇଭଳିଆ ଦହି ମାଛ ଝାଲ ଖାଆନ୍ତୁ, ଯେଉଁଟାକି ଛୁଙ୍କ ଲଗାଇବା ପାଇଁ ଏଇ 4 ଜିନିଷ ନିହାତି ଦରକାର। ତ ଆପଣ ଏଇଭଳି ପ୍ରୋସେସ୍ରେ ଘରେ କରିକି ଖାଆନ୍ତୁ, ତାପରେ ମୋତେ ଆପଣ ଜଣାଇବେ। ତ ତେଲ ପୁରା ଗରମ ହୋଇଗଲା ପରେ ସେ ଯେଉଁ ଯାହା ବି ଆମର ଗୋଟା ମସଲା ଥିଲା ସେଥିରେକୁ ସେଇଟାକୁ ଆଡ଼୍ କରିଦେବେ, କାରଣ ତାପରେ ସ୍ପାଇସେସ୍ ଆଡ଼୍ କଲା ପରେ ଯେଉଁ ସ୍ମେଲ୍ ଆସୁଛି, ଯେଉଁ ଏବେ ଯେଉଁ କଳା ଜିରା ଆଉ ଜୁଆଣୀର ଯେଉଁ ସ୍ମେଲ୍ ଆସୁଛି ମୁଁ କହିବି ପାରୁନି ଆପଣଙ୍କୁ, ଏତେ ସୁନ୍ଦର ସ୍ମେଲ୍ ଆସୁଛି ପଡ଼ିଲା ମାନେ ସୋରିଷ ତେଲରେ, ଯେଉଁ ସୋରିଷ ଆଉ ଜିରା ଆଉ ଯେଉଁ ମାନେ ଫ୍ଲେଭର ଗୋଟେ ଆସେ ଯେତେବେଳେ ଆମେ ଛୁଙ୍କ ଦେଉ ସେ ଫ୍ଲେଭରଠୁ ପୁରା ଡିଫରେଣ୍ଟ ଆସୁଛି, କାରଣ ନା ଏଥିରେ ସୋରିଷ ଆଡ଼୍ ହେଇଛି ନା ଏଥିରେ ଜିରା ଆଡ଼୍ ହେଇଛି,
ଆପଣ ଦେଖିପାରୁଥିବେ ପାନମୋହରୀ ଜୁଆଣି ଆଉ କଳାଜିରା ଆଉ ସୋରିଷ ତେଲର ଯେଉଁ ସ୍ମେଲ୍ ଆସୁଛି ସେ ପୁରା ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ଏବେ କ'ଣ ଭୃଷଙ୍ଗ ପତ୍ର ପକାଇ ଦେଇକି ଗ୍ୟାସ୍ଟାକୁ ବନ୍ଦ କରିଦେବା, କାରଣ ଭୃଷଙ୍ଗ ପତ୍ର ନହେଲେ ପୋଡ଼ିଯିବ। ଆମର ଯେହେତୁ ସ୍ପାଇସେସ୍ ସବୁ ହୋଇଯାଇଛି ତ ଗ୍ୟାସ୍ ଏବେ ବନ୍ଦ ଦେଖୁଥିବେ। ତ ଏବେ ତଡ଼କା ପୁରା ହେଇଗଲା ରେଡ଼ି। ତ ଏବେ ମା କ'ଣ କରିବେ ନା ଟିକିଏ କଲର୍ ଆଣିବା ପାଇଁ, କାରଣ କଲର୍ ତ ସବୁ ଜିନିଷରେ ଦରକାର। ତ ଏବେ ସେଥିରେ କ'ଣ କଲେ ନା ଯେଉଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲେ, ଆମେ ଆଡ଼୍ କରୁଛୁ ତିଖା ଲାଲ। ତ ଆପଣ ଚାହିଁଲେ କରିପାରିବେ କାଶ୍ମୀରୀ ଚିଲି ପାଉଡ଼ର, ବହୁତ ଆହୁରି ଭଲ ରହିବ, ଆହୁରି ବଢ଼ିଆ କଲର୍ ଆସିବ। ତ ସେ ଛୁଙ୍କକୁ ଦେଖିପାରୁଥିବେ କେମିତି ମା ସେ ଯେଉଁ ଆମର ବ୍ୟାଟର୍ ରଖିଥିଲେ ଯେଉଁଥିରେ ମାଛ ପଡ଼ିକି ରହିଥିଲା ସେ ବ୍ୟାଟର୍ରେ ଆଡ଼୍ କରିଦେଲେ। ତ ଏବେ ଆପଣ ବିଶ୍ୱାସ କରିବେନି ଯେଉଁ ଦହିର ସ୍ମେଲ୍ ଅଛି ଆଉ ଏଇ ଯେଉଁ ମସଲାର ତେଲ ମସଲାର ଯେଉଁ ସ୍ମେଲ୍ ଅଲଗା ପ୍ରକାର ପୁରା। ତ ଏବେ ଆମେ କ'ଣ କରିବା ନା ତାକୁ କରେଇକୁ ଗ୍ୟାସ୍ ଉପରେ ବସାଇଦେବା, ସେଇଟା ଆମେ ମ୍ୟାରିନେଟ୍ କରିକି ତଳେ ରଖିଥିଲୁ ତାକୁ ଉଠିକି ଆଣିକି ଏବେ ଗ୍ୟାସ୍ ଉପରେ ବସାଇଦେବା। ତ ଗ୍ୟାସ୍ ଉପରେ ବସାଇଦେଲେ କ'ଣ ହେବ ନା ସେଇଟା ଭଲ ଭାବରେ ଫୁଟିବ। ତ ଦେଖୁଥିବେ କଲର୍ କେତେ ସୁନ୍ଦର ଆସିଯାଇଛି। ତ ପୁରା ହାଇରେ ଦେବେ, ହାଇରେ ଫୁଟିଲା ପରେ ଆପଣ ସିମ୍ କରିବେ, ପୁରା ଯେମିତି ଗପ୍ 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 ଫୁଟି ଆସିବ ଦେଖିପାରିବେ ଯେ ପାଣିଟା ପୁରା ଫୁଟିଲାଣି। ଯେହେତୁ ଏଇଟା ଥଣ୍ଡା ଥିଲା ତ ତେଣୁ ପୁରା ଫୁଟି ଆସିଲେ ତାକୁ ସିମ୍ କରିଦେବେ। ଏଇଟା ସିମ୍ରେ ହିଁ ହେବ, କାରଣ ମାଛ ଆମେ ଜଷ୍ଟ ହାଲକା ତେଲରେ ପକାଇକି ସେମି ଫ୍ରାଏ କରୁଛୁ। ତ ମାଛ 50% କୁକ୍ ହେଇଥିବ, ଆଉ 50% ସେଇ ଦହି ଭିତରେ ସିଝିବ। ତ ଦେଖିପାରୁଥିବେ ଏବେ ଆମର ଧୀରେ ଧୀରେ ବବଲ୍ସ ଆସିଲାଣି, ତ ଫୁଟି ଆସିଲାଣି। ତ ଦେଖୁଥିବେ 10 ମିନିଟ୍ ପରେ ପୁରା ଫୁଟି ଆସିଲାଣି। ଦେଖନ୍ତୁ 10 ମିନିଟ୍ ପରେ ଆପଣ ସିମ୍ରେ କରିଦେବେ, କାରଣ 10 ମିନିଟ୍ ହାଇରେ ବସାଇଲେ ମାଆଙ୍କ କହିବା କଥା କି ଦହିର ଯେଉଁ ଖଟା ସ୍ମେଲ୍ଟା ଅଛି ସେଇଟା ପୁରା ପୁରି ଚାଲିଯିବ। ଦହିର ଗୋଟେ ଖଟାଳିଆ ସ୍ମେଲ୍ ଥାଏ ନା, ତ ପୁରା ଫୁଟି ଆସିଲେ ସେଇଟା ଚାଲିଯିବ। ତ ଦେଖିପାରୁଥିବେ ପୁରା ସିମ୍ରେ ବସିଛି, ଏବେ ଆମର ଅଲମୋଷ୍ଟ ଅଧଘଣ୍ଟା ହେଲାଣି ଦହି ମାଛ ବସିଛି ସିମ୍ରେ। ତଥାପି ତା ଉପରେ ଦେଖନ୍ତୁ ତେଲର କଲର୍ ଧୀରେ ଧୀରେ ଆସିଲାଣି, ମାଛ ବି ଟିକିଏ ଟିକିଏ ଦେଖା ହେଲାଣି। ତ ଆଉ 5 ମିନିଟ୍ ଆମେ ଛାଡ଼ିଦେବା, ଦେଖିବା 5 ମିନିଟ୍ ପରେ କେମିତି ଦେଖାଯାଉଛି। ତ 5 ମିନିଟ୍ ପରେ ଦେଖୁଥିବେ ଭଲ ଭାବରେ ଗୋଳେଇକି ମା ଦେଖାଉଛନ୍ତି କି କେମିତି ଦେଖାଯାଉଛି ତା'ର କଲର୍ ତା'ର ସ୍ମେଲ୍। ତ ଦେଖନ୍ତୁ 5 ମିନିଟ୍ ପରେ ବି ଧୀରେ ଧୀରେ ଦହିଟା ବହଳିଆ ହେବା ପାଇଁ ଲାଗିଲାଣି। ମୁଁ ଯେମିତି କହିଥିଲି ଟିକିଏ ପାଣି ରହିଲେ ଭଲ ଲାଗିବ, ତ ଦେଖନ୍ତୁ ପାଣି ଅଛି, ବଟ୍ ଯେତେ ମାତ୍ରାରେ ପାଣି ଥିଲା ସେ ପାଣି ଫୁଟି ଆସିଲାଣି। ଯେଉଁମାନେ ଟିକିଏ ତିଖା ଖାଇବାକୁ ଭଲ ପାଆନ୍ତି, ଲାଇକ୍ ବହୁତ ଜଣ ଥାଆନ୍ତି କି ଦହିରେ ତାଙ୍କୁ କଞ୍ଚା ଲଙ୍କା ବହୁତ ଭଲ ଲାଗେ, ତ ଆମେ ଯେହେତୁ ଘରେ ସମସ୍ତେ ଖାଇବେ ସେଥିପାଇଁ ଆମେ 2ଟା ଆଡ଼୍ କରିଥିଲୁ। ଆପଣ ଚାହିଁଲେ କଞ୍ଚା ଲଙ୍କା 7-8ଟା ଆଡ଼୍ କଲେ ଆହୁରି କଞ୍ଚା ଲଙ୍କାର ସ୍ମେଲ୍ ଆସିବ, ଆହୁରି ସୁନ୍ଦର ଲାଗିବ। କିନ୍ତୁ ଯେହେତୁ ଘରେ ଛୁଆ ଏକା ଖାଇବାର ଅଛନ୍ତି ତ ତେଣୁ ସେଥିପାଇଁ ଆମେ 2ଟା କଞ୍ଚା ଲଙ୍କା ଆଡ଼୍ କରୁଛୁ। ତ ଯେତେ କଞ୍ଚା ଲଙ୍କା ଦେବେ ସେତେ ତା'ର ଫ୍ଲେଭର ବହୁତ ଭଲ ଆସିବ। ଦେଖୁଥିବେ ଆଉ 5 ମିନିଟ୍ ପରେ ପୁରା ଭଲ ଭାବରେ ଫୁଟି ଆସିଲାଣି, ତେଲ ବି ପୁରା ଉପରକୁ ଉଠିଗଲାଣି। ତ ଏଇଠୁ ତେଲ ଯେଉଁ ଉଠିଗଲା ଉପରକୁ ପୁରା ଦେଖୁଥିବେ ଫୁଟିଲା ପରେ, ତା ମାନେ ଆମର ଦହି ହେଇ ଆସିଲାଣି। ଦହି ଆଉ ସେ ଯେଉଁ ସୋରିଷ ମସଲା, କାରଣ ସୋରିଷ ମସଲା ବି କଞ୍ଚା ଦିଆଯାଇଥିଲା, ଯେଉଁ ସୋରିଷ ଆଉ ରସୁଣ ଶୁଖିଲା ଲଙ୍କା ଆମେ ଦେଇଥିଲୁ ସେତେବେଳେ। ତ ଦେଖୁଥିବେ ଏବେ ଦହି ମାଛ ଆମର ଅଲମୋଷ୍ଟ ଫୁଟି ଚାଲିଛି। ତ ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଇଲି, ଯେହେତୁ ପାଣି ବହୁତ ଅଛି ତ ଆହୁରି ଫୁଟେଇବାକୁ ପଡ଼ିବ। ମାଛ କିନ୍ତୁ ଆମର ଟିକେ ହେଇ ଆସିଲାଣି, କିନ୍ତୁ ପାଣି ଅଛି, ପାଣି ପାଇଁ ଆଉ ଟିକେ ହାଇରେ ଫୁଟେଇଦେଲେ ପାଣିଟା ଜଲ୍ଦି ମରିଯିବ। ତ ମୁଁ ଏଇଟା ହାଇ କରିଦେଇଛି, ଦେଖିପାରୁଥିବେ ହାଇରେ ଏବେ ଅଛି, ହାଇ କରିଦେଲେ ଜଲ୍ଦି ଜଲ୍ଦି ପାଣିଟା ଫୁଟିଗଲେ ଆହୁରି ସୁନ୍ଦର ଲାଗିବ, କାରଣ ଯଦି ଆମେ ପାଣି କମ୍ ଥିବ ତାହେଲେ ସିମ୍ ସିମ୍ରେ କରିବା। ତ ଦେଖୁଥିବେ ଏବେ ଆମର ଦହି ମାଛ ଅଲମୋଷ୍ଟ ରେଡ଼ି ହେଇଆସିଲାଣି। ତ ଏବେ ଆମେ ଲାଷ୍ଟରେ କ'ଣ କରିବା ନା ଯେଉଁ ଧନିଆ ପତ୍ର ଥିବ, କଞ୍ଚା ଧନିଆ ପତ୍ରକୁ କାଟିକି ଛୋଟ ଛୋଟ ପିସ୍ କରିକି ସେଇଟାକୁ ଆଡ଼୍ କରିଦେବା, କାରଣ ଆଗରୁ ଆମେ ଭୃଷଙ୍ଗା ପତ୍ର ଦେଇଥିଲୁ, ଭୃଷଙ୍ଗା ପତ୍ରକୁ ଭଲ ଭାବରେ ଫୁଟେଇଛୁ। ତ ଭୃଷଙ୍ଗା ପତ୍ର ଧନିଆ ପତ୍ର 2ଟା ଯାକ ଏଇଠି ଆଡ଼୍ ହେଇଛି, ତ ଆପଣ ବୁଝିପାରୁଥିବେ ତ ସ୍ମେଲ୍ କେମିତି ଭାବରେ ଆସୁଥିବ। ଯାହା ବି ସ୍ପାଇସେସ୍ ଆଡ଼୍ ଅଛି ଆପଣ ଥରେ ଇମାଜିନ୍ କରନ୍ତୁ ସବୁ ସ୍ପାଇସେସ୍ର ସ୍ମେଲ୍କୁ, ଯେ ଆକ୍ଚୁଆଲି ଏଇଟା କେମିତି ସ୍ମେଲ୍ ହେଉଥିବ, ବହୁତ ସ୍ମେଲ୍ ହେଉଛି, ଘର ସାରା ପୁରା ବାସୁଛି ଦହି ମାଛ। ତ ମୁଁ ତ ଜାଣିଛି ଏଇ ଦହି ମାଛ ତ ବହୁତ ଟେଷ୍ଟି ଅଛି, କାରଣ ମୁଁ ଖାଇଲା ପରେ ମୁଁ କେବଳ ଖାଇଥିଲି, କେବଳ ଭାତ ନ ଖାଇକି ଖାଲି ଦହି ପିଇ ଦେଇଥିଲି। ତ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଏଇଟାକୁ ବହୁତ ଏନ୍ଜୟ କରିବେ। ତ ଆମର ଏବେ ଅଲମୋଷ୍ଟ ଦହି ମାଛ ରେଡ଼ି ଆସିଲାଣି, ତ ମୁଁ ଆପଣଙ୍କୁ କହିବି ନିଶ୍ଚୟ ଏ ରେସିପି ଘରେ ବନାନ୍ତୁ। ଯଦି ମୋତେ ଭଲ ପାଉଛନ୍ତି, ମୋ କଥାକୁ ବିଶ୍ୱାସ କରନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖୁଥିବେ ଏବେ ଯେହେତୁ ବନ୍ଦ କରିବା ଟାଇମ୍ ଆସିଗଲା, ମା କ'ଣ କଲେ କଞ୍ଚା ସୋରିଷ ତେଲକୁ ଆଉ ଟିକିଏ ଆଡ଼୍ କରିଦେଲେ। ତ ଦେଖନ୍ତୁ ଏବେ ବନ୍ଦ ହେଇଗଲା, ଠିକ୍ ବନ୍ଦ କରିବା 1 ମିନିଟ୍ ଆଗରୁ କଞ୍ଚା ସୋରିଷ ତେଲ ଆଡ଼୍ କରିଦେବେ, ଆହୁରି ସ୍ମେଲ୍ ଆସିବ, ବହୁତ ସୁନ୍ଦର ସ୍ମେଲ୍ ଆସିବ। ତ ଏବେ ଢାଙ୍କିକି ଆମେ 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖୁଥିବେ କେମିତି କଲର୍ ହେଇକି ଦହି ମାଛ ପୁରା ଆମର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦହି ମାଛ ରେଡ଼ି ହେଇଛି ଦେଖନ୍ତୁ। ତ ମୁଁ ଯେମିତି କହିଲି କି ତେଲ ପୁରା ଉପରକୁ ଉଠି ପଡ଼ିଛି। ତ ଏବେ ରେଡ଼ି ହେଇଯାଇଛି ମାଆଙ୍କର ଗରମା ଗରମ ଦହି ରୋହି।